ଅନେକ ଦିନ ତଳର କଥା। ଦୂର ଜଙ୍ଗଲରେ ଗୋଟିଏ କଇଁଛ ରହୁଥିଲା। ତାର ସମୟ ବହୁତ ଖୁସିରେ କଟି ଯାଉଥିଲା। କଇଁଛଟି ଆସ୍ତେ ଆସ୍ତେ ଦୌଡ଼ୁଥିବାରୁ ସେ ମନ ଦୁଃଖ କରୁଥିଲା। ସେହି ଜଙ୍ଗଲରେ ମଧ୍ୟ ଏକ ଗର୍ବୀ ଠେକୁଆ ରହୁଥିଲା। ଠେକୁଆ ଜୋରରେ ଦୌଡ଼ି ପାରୁଥିବାରୁ ମନେ ମନେ ଅହଙ୍କାର କରୁଥିଲା। ସେ କଇଁଛର ଧୀର ଚାଲିକୁ ଦେଖି କଇଁଛର ମଜା ଉଡ଼ାଉଥିଲା। ଦିନେ ଠେକୁଆ କଇଁଛକୁ କହିଲା, ହଇ ହୋ କଇଁଛ ଟୋକା, ତମେ ମୋ ସହ ଦୌଡ଼ ପ୍ରତିଯୋଗିତା କରିପାରିବ କି? କାହିଁକି ନୁହଁ, ମୁଁ ତମ ସହ ଦୌଡ଼ି ପାରିବି। ତେବେ ସେମାନଙ୍କର ଦୌଡ଼ ପ୍ରତିଯୋଗିତା ଦେଖିବା ପାଇଁ ଜଙ୍ଗଲର ସମସ୍ତ ପଶୁପକ୍ଷୀମାନେ ସେଠାରେ ଆସି ପହଞ୍ଚିଲେ। ପ୍ରତିଯୋଗିତା ହେବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଗଲା। ଠେକୁଆ କହିଲା, ଆମ ଦୁଇ ଜଣଙ୍କ ମଧ୍ୟରୁ ଯିଏ ପ୍ରଥମେ ଯାଇ ସେହି ଦୂରରେ ଥିବା ପଡ଼ିଆ ପାଖରେ ପହଞ୍ଚିବ ସେ ଏହି ପ୍ରତିଯୋଗିତା ଜିତିବ। ପ୍ରତିଯୋଗିତା ଆରମ୍ଭ ହୋଇଗଲା। ପ୍ରତିଯୋଗିତା ଆରମ୍ଭ ହେବା ମାତ୍ରେ ଠେକୁଆ ଜୋରରେ ଦୌଡ଼ିବାକୁ ଲାଗିଲା। କିନ୍ତୁ କଇଁଛ ଧୀରେ ଧୀରେ ଦୌଡ଼ୁଥିଲା। ଠେକୁଆ ବହୁତ ଆଗରେ ଥିଲା। ହେଲେ କଇଁଛ ଠେକୁଆ ଠାରୁ ବହୁତ ପଛରେ ରହିଯାଇଥିଲା। ଏହିପରି ଭାବରେ କିଛି ଦୂର ଗଲା ପରେ ଠେକୁଆ ଠିଆ ହୋଇଗଲା। ଆଉ ପଛକୁ ବୁଲି ଦେଖିଲା, ହେଲେ କଇଁଛ କୁଆଡ଼େ ଦେଖାଗଲା ନାହିଁ। ସେ ଭାବିଲା, ଏବେ ଆଉ କଇଁଛ ଏତେ ବାଟ ଆସିପାରିବ ନାହିଁ। ମୁଁ ଏବେ ଟିକେ ବିଶ୍ରାମ କରିଦିଏ। ଏହା ଭାବି ସେ ଗଛ ମୂଳରେ ବିଶ୍ରାମ ନେଲା। ଏହିପରି ଭାବରେ ବିଶ୍ରାମ କରୁ କରୁ ଠେକୁଆର ଆଖି ଲାଗିଗଲା। ଠେକୁଆ କିଛି ସମୟ ପରେ ନିଦରେ ଶୋଇପଡ଼ିଲା। କଇଁଛ ଧୀରେ ଧୀରେ ଠେକୁଆ ପାଖରେ ପହଞ୍ଚିଲା ଓ ଚୁପଚାପ ତାକୁ ପାରି ହୋଇ ଚାଲିଗଲା। ଏବେ କିଛି ସମୟ ପରେ ଠେକୁଆର ଆଖି ଖୋଲିଲା। ସେ ଉଠି ଦେଖିଲା କଇଁଛ ପାଖରୁ ଆଗେଇ ଗଲା। ସେ ଉଠି ଦୌଡ଼ିବାକୁ ଲାଗିଲା। ସେ ଜୋର ଜୋର ଦୌଡ଼ି କଇଁଛ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କଲା। କଇଁଛ ଜିତିବା ବାଟରେ ପହଞ୍ଚି ଯାଇଥିଲା। ସେଠାରେ ଠେକୁଆ ପହଞ୍ଚି କଇଁଛ ଦେଖିବାକୁ ଦେଖିଲା। ଠେକୁଆ କହିଲା, ସାଙ୍ଗ, ମୋତେ କ୍ଷମା କରିଦିଅ। ମୁଁ ତୁମକୁ ଭୁଲ ବୁଝିଥିଲି। ଏବେ ମୁଁ ମୋ ଭୁଲ ବୁଝିପାରିଛି। ଏବେ ଆମେ ଦୁଇ ଜଣ ଭଲ ସାଙ୍ଗ ହୋଇ ରହିବା। ସାଙ୍ଗମାନେ ଏବେ ବୁଝିଲ ତ, କେବେ କାହାକୁ ଛୋଟ ବୋଲି ଭାବିବ ନାହିଁ। ଭଗବାନ କେବେ କାହାକୁ